ଭାରତର ପ୍ରଧାନ ବିଚାରପତି ଏନ୍ବି ରାମଣା ଗତ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆୟୋଜିତ ଏକ ସମ୍ମିଳନୀରେ କହିଛନ୍ତି ଯେ ଦେଶର ନିମ୍ନ ଅଦାଲତରେ 4 କୋଟିରୁ ଅଧିକ ମାମଲା ବିଚାରଧୀନ ରହିଛି। ସେ କହିଛନ୍ତି 10 ଲକ୍ଷ ଲୋକଙ୍କ ପାଇଁ ଆମର 20 ଜଣ ବିଚାରପତି ରହିଛନ୍ତି, ଯାହା ଲଗାତାର ବୃଦ୍ଧି ପାଉଥିବା ମାମଲା ସହ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଆପଣଙ୍କ ମତରେ ଆମ ଦେଶର ଅଦାଲତରେ ମାମଲା ଗୁଡ଼ିକର ସମାଧାନ ଧୀରେ ହୋଇଥାଏ କି? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ। ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ ଗଜପତି ଜିଲ୍ଲା ନାଗରିକ କମିଟି। ଇଏ ଠିକ୍ କଥା ଯେ ପ୍ରଧାନ ବିଚାରପତି ମୁଖ୍ୟ କଥାଟାକୁ ବର୍ତ୍ତମାନ ଗତ ସେ କିଛି ଦିନ ହେଲା ସେ କହିଛନ୍ତି। ଭାରତବର୍ଷରେ ଆପଣ ଦେଖନ୍ତୁ, ବିଚାରାଧୀନ କଏଦୀମାନେ ଦୀର୍ଘ ବର୍ଷ ହେଲା ଜେଲ୍ରେ ଅଛନ୍ତି ଏବଂ ବହୁତ ଗୁଡ଼ିଏ କେସ୍ ବର୍ଷ ବର୍ଷ ସଂଖ୍ୟା ପେଣ୍ଡିଂ ରହୁଛି। ଗୋଟେ ଗୋଟେ କେସ୍ର ବିଚାରାଧୀନ ହୋଇକରି ତା'ର ଇଏ ଅର୍ଡ଼ର ବାହାରିଲା ବେଳକୁ ମିନିମମ୍ 35 ବର୍ଷ, 34 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି। ସେତେବେଳକୁ ମୁଦଲା ମଧ୍ୟ ତା'ର ଦେହାନ୍ତ ହେଇଯାଇଥାଉଛି। ସେହି ପ୍ରକାର ପରିସ୍ଥିତି ଯଦି ଏତେ ବିଳମ୍ବରେ ଯଦି ଆମର ବିଚାର ବ୍ୟବସ୍ଥା ଯଦି ଚାଲିବ, ତାହେଲେ ବାଧ୍ୟରେ ସେ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଚିନ୍ତାଜନକ ବିଷୟ ଭାରତବର୍ଷରେ ହେଇଛି। ସେ କଥାଟି ପ୍ରକୃତ କଥାଟି ମୁଖ୍ୟ ବିଚାରପତି ଯିଏ ଉଚ୍ଚ ନ୍ୟାୟାଳୟର ବିଚାରପତି କହିଛନ୍ତି, ଠିକ୍ କଥା କହିଛନ୍ତି। ଏବଂ ସେ ବି ଆହୁରି ପୁଣି ମଧ୍ୟ ଗୋଟେ ତଥ୍ୟ ବାହାରିଛି ଯେ ପ୍ରତ୍ୟେକ 10 ଲକ୍ଷ ଲୋକଙ୍କ ପାଇଁ ମାତ୍ର 20 ଜଣ ଜଜ୍ଙ୍କର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବଢ଼ାଇବା ଦରକାର ଅଛି ଭାରତବର୍ଷରେ, ଯେ ଜଜ୍ର ଅଧିକ ସଂଖ୍ୟାରେ ହେଲେ କେସ୍ ଅଧିକ ଡିସ୍ପୋଜାଲ୍ ହେବ ଏବଂ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ଚେଷ୍ଟା କରିବା ଦରକାର। ପ୍ରତ୍ୟେକ ରାଜ୍ୟର ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ଅଛି, ମାନେ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍, ମାନେ ଯେଉଁଟାକି ଗୋଟେ ଲିମିଟେଡ୍ ସମୟ ଭିତରେ କେସ୍ ଗୁଡ଼ାକୁ ତୁଟେଇବାକୁ ପଡ଼ିବ ଏବଂ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ, ତଥାପି ଯାଇକି ତା'ର ଠିକ୍ ନ୍ୟାୟ ଲୋକ ପାଇବେ ଏବଂ କୋର୍ଟର କେସ୍ ଗୁଡ଼ାକ ବି କମିବ।